ନମସ୍କାର। ରେଡ଼ିଓ ପଥେ ପାଠଶାଳାକୁ ସ୍ୱାଗତ କରୁଛି ମୁଁ ଡାକ୍ତର ବଳରାମ ସାହୁ। କିଛି ଶ୍ରୋତାବନ୍ଧୁ, ପଶୁପାଳକ, ଗୋପାଳକମାନେ ଗାଈ ଗୋରୁମାନଙ୍କର ଏକ ଚର୍ମ ରୋଗ, ଯାହାକୁ ଚର୍ମ ଗୁଣ୍ଠୁଳି ରୋଗ ବୋଲି କୁହାଯାଏ, ତାରି ଉପରେ ଜାଣିବା ପାଇଁ, ତା'ର ଚିକିତ୍ସା କରିବା ପାଇଁ ପ୍ରଶ୍ନ କରିଛନ୍ତି, ଜାଣିବା ପାଇଁ ତାଙ୍କର ଇଚ୍ଛା ବ୍ୟକ୍ତ କରିଛନ୍ତି। ଚର୍ମ ଗୁଣ୍ଠୁଳି ରୋଗ, ଯାହାକୁ ଇଂରାଜୀରେ LSD ବା ଲମ୍ପି ସ୍କିନ୍ ଡିଜିଜ୍ କୁହାଯାଏ, ଗୋଟିଏ ଭୂତାଣୁ ଜନିତ ରୋଗ। ଏଇ ଭୂତାଣୁ ଜନିତ ରୋଗ ହେଇଥିବାରୁ ତା'ର କୌଣସି ଆଲୋପାଥିକ୍ ଟ୍ରିଟମେଣ୍ଟ ନାହିଁ। ଏଇ ରୋଗ ହେଲେ ଦେହ ସାରା ଆବୁ ଆବୁ ହେଇଯାଏ, ଚକା ଚକା ହୋଇ ଫୁଲିଯାଏ। ମଣିଷମାନଙ୍କର ଯେମିତି ପକ୍ସ ବା ବସନ୍ତ ରୋଗ ହେଉଥିଲା ଆଗରୁ, ଠିକ୍ ସେଇଭଳି ଦେଖାଯାଏ। ଦେହରେ ଉତ୍ତାପ ରହେ। ଗାଈ ବାଛୁରୀ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଖାଆନ୍ତି ନାହିଁ, ବଳଦମାନେ ମଧ୍ୟ ଖାଆନ୍ତି ନାହିଁ, କମଜୋର ହେଇଯାଆନ୍ତି, ଦୁର୍ବଳ ହୋଇପଡ଼ନ୍ତି। ଯେହେତୁ ଏଇଟା ଗୋଟିଏ ଭାଇରାଲ ରୋଗ, ତାହାର କୌଣସି ଆଲୋପାଥି ଚିକିତ୍ସା ନାହିଁ। ଏହାର ପ୍ରତିଷେଧକ ଟୀକା ପ୍ରକାରାନ୍ତରେ ରହିଛି। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କ ତରଫରୁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଦିଆଯାଉଥିଲା। ଯେଉଁଠି ଏହାର ସୁବିଧା ଅଛି, ତାହାର ସୁଯୋଗ ନିଅନ୍ତୁ ଏବଂ ଗାଈ ବଳଦମାନଙ୍କୁ ଏଇ ଟୀକାକରଣ କରାନ୍ତୁ। ଯଦି LSD ହେଇଯାଇଛି, ତାହାହେଲେ ତା'ର ଏକ ହର୍ବାଲ ଉପଚାର ମଧ୍ୟ ଅଛି, ଯେଉଁଟା ଆପଣ ନିଜେ କରିପାରିବେ, ଘରେ ରହି କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ। ଏଥିପାଇଁ ଗୋଟିଏ ଗାଈ ବା ବଳଦ ପାଇଁ ବା ବାଛୁରୀ ପାଇଁ 4 ଚାମଚ ଆଲୋଏଭେରା ବା ଘି କୁଆଁରୀ ରସ ନିଅନ୍ତୁ। ସେଥିରେ ତା'ର ଅଧା, 2 ଚାମଚ ହଳଦୀ ମିଶାନ୍ତୁ। ହଳଦୀ ଗୁଣ୍ଡ ହେଲେ ହେବ, ହଳଦୀ ବଟା ବି ହେଇପାରିବ। ଦୁଇଟି ଯାକ ମିଶାଇ ସେଇ ମଲମ ତିଆରି କରନ୍ତୁ। ସେଥିରୁ ବଡ଼ ଗାଈ ବଳଦଙ୍କୁ 5 ଚାମଚ ଏବଂ ଛୋଟ ବାଛୁରୀମାନଙ୍କୁ 3 ଚାମଚ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଥରେ ଲେଖା ଖାଇବାକୁ ଦିଅନ୍ତୁ, 5ରୁ 7 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ଏଇ ଯେଉଁ ଘି କୁଆଁରୀ ରସ ବା ଆଲୋଏଭେରା ଆଉ ହଳଦୀ ଯେଉଁ ଦୁଇଟା ଯାକର ମିଶ୍ରଣ ରହିଲା, ସେଥିରେ ଟିକିଏ ଗୁଡ଼ ମିଶାଇ ଆପଣ ତାକୁ ସ୍ୱାଦିଷ୍ଟ କରାଇ ପାରିବେ ଏବଂ ଶରୀର ଭିତରକୁ ପ୍ରବେଶ କରାଇବାର ଶକ୍ତିକୁ ବଢ଼ାଇ ପାରିବେ। 5ରୁ 7 ଦିନ ଦିଅନ୍ତୁ। ଏଇଠି ମନରେ ପ୍ରଶ୍ନ ଉଠୁଛି ଯେ ଆମେ ଆଲୋଏଭେରା ଦେଲେ, ହଳଦୀ ଦେଲେ କ'ଣ ହେବ? ଆଲୋଏଭେରା ଆପଣମାନେ ଜାଣିଛନ୍ତି, ଗୋଟିଏ ଅତି ଉଚ୍ଚ କୋଟିର ଏବଂ ମେଡ଼ିସିନ ଯୁକ୍ତ ଗୋଟେ ହର୍ବ, ଯାହାର ନାଁ ଆଲୋଏଭେରା। ଏଥିରେ ଆଲୋଇନ୍, ଏମୋଡ଼ିନ୍ ବୋଲି ପଦାର୍ଥ ରହିଛି, ତତ୍ତ୍ୱ ରହିଛି, କ୍ରାଇସୋଫ୍ୟାନିକ୍ ଏସିଡ଼୍ ବୋଲି ତତ୍ତ୍ୱ ରହିଛି, ଯାହା ଭୂତାଣୁ ବିରୋଧୀ କାମ କରେ। ଯେହେତୁ ଇଏ LSD ଗୋଟିଏ ଭୂତାଣୁ ଜନିତ ରୋଗ, ଏଇ କ୍ରାଇସୋଫ୍ୟାନିକ୍ ଏସିଡ଼୍ ଏବଂ ହଳଦୀ, ହଳଦୀ ଯାହାକୁ ଆମେ ଇଂରାଜୀରେ ଟର୍ମେରିକ୍ କହୁ, କୁର୍କୁମା ଲୋଙ୍ଗା ତା'ର ବୈଜ୍ଞାନିକ ନେମ୍, ସେଥିରେ କୁର୍କୁମିନ୍, ଟର୍ମେରିକ୍ ଅଏଲ୍ ଅଛି, ଯାହା ପୀଡ଼ା କମାଏ, ଜ୍ୱର ବି କମେଇବ। ଆଲୋଏଭେରା ଭୂତାଣୁନାଶକ ଭାବରେ କାମ କରିବ, ଘା ଶୁଖେଇବ ଏବଂ ଯେଉଁ ଆବୁ ଆବୁ ହେଇଛି ସେଗୁଡ଼ିକ ବସିଯିବ କିମ୍ବା ଫାଟିଗଲେ ବି ଶୁଖିଯିବ। କିନ୍ତୁ ଏଇଟାକୁ ଆପଣ ନିଶ୍ଚିତ ଭାବରେ 5ରୁ 7 ଦିନ ପର୍ଯ୍ୟନ୍ତ ଦିଅନ୍ତୁ ଏବଂ ଏହା ଭଲ କାମ କରୁଛି। କେବଳ ଓଡ଼ିଶାରେ ନୁହଁ, ବର୍ତ୍ତମାନ ଏଇଟା ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିଭିନ୍ନ ଜାଗାରେ ମୁଁ ଶୁଣିବାକୁ ପାଉଛି। ମୋତେ କଲ୍ ବି ଆସୁଛି, କେମିତି ତା'ର ଉପଚାର କରିବା। ଅନେକ ଗୋପାଳକ ବନ୍ଧୁମାନେ ଏଇ ଘି କୁଆଁରୀ ରସ ଆଉ ହଳଦୀ ଦେଇ ଉପଚାର କରିଛନ୍ତି, ସୁଫଳ ମଧ୍ୟ ପାଇଛନ୍ତି। ଆପଣମାନେ ବି କରନ୍ତୁ ନା, ନିଶ୍ଚିତ ଭାବରେ ଇଏ ଆପଣଙ୍କ କାମ ଦେବ। ଏହାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିଲେ ଏଇଟା ସବୁଆଡ଼େ ଯେମିତି ସ୍ପ୍ରେଡ଼୍ ହୁଏ ଏବଂ କମ୍ ଖର୍ଚ୍ଚରେ ଆମ ଗୋପାଳକ ବନ୍ଧୁମାନେ, ଭାଇମାନେ, କୃଷକମାନେ ଏଥିରୁ ଲାଭ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।